ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆଜି ସନ୍ଧ୍ୟାବେଳେ ୟୁପି ବନା ହେଉଛି। ଏଠି ସବୁ କାଟିକି ରେଡ଼ି କରିଦେଇଛି, ପେନ୍ ବି ବସେଇ ଦେଇଛି। ଦେଖନ୍ତୁ, ଆଜି କରିବା ଲୋକଟି ହେଉଛି ମୋ ହଜିଲା ବେଣ୍ଟ, ମାନେ ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର। ଛାଡ଼, ଯାହା ଭାବି ପାରନ୍ତୁ। ତାଙ୍କ ହାତରୁ ଖାଇନେ ତ ଗଲା ଆଉ। ସେ ପିଆଜକୁ ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜୁଛନ୍ତି। ଏଥିରେ କିନ୍ତୁ ବ୍ରାଉନ୍ କଲର୍ ହୁଏନି, ସେ ଜାଣିନାହାନ୍ତି, ମୋତେ ପଚାରୁଛନ୍ତି। ତଥାପି ଚାଲନ୍ତୁ, ତାଙ୍କ ହାତ ତିଆରି ୟୁପି କିଏ ଖାଇବ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଚାଲନ୍ତୁ, ଲଙ୍କା ପକେଇ ଦେଲେ। ମୋତେ ଆସ୍ତେ ଆସ୍ତେ ପଚାରୁଛନ୍ତି, କ'ଣ ପକେଇମି? ତାଙ୍କ ଭଏସ୍ ଅଛି ଯେ, କିନ୍ତୁ ଏତାର ମୁଁ ପକେଇ ପାରିନି, ମୋତେ ଜଣା ନାହିଁ। ଟମାଟୋ ପକେଇ ଦେଲେ। ପକେଇ ଦେଇକି ଯେମିତି ମସଲା କଷିଲା ବେଳେ ଏମିତି କରୁଛନ୍ତି। ତାପରେ ସବୁ ପରିବା ପକେଇ ଦେଲେ। ପକେଇ ଦେଇକି ଦେଖିବେ କେମିତି ଭାଜିବେ, ଯେମିତି ପୁରା 100 ଲୋକଙ୍କ ପାଇଁ ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ, ସେ ସବୁ ପକେଇ ଦେଇକି ଭାଜି ନେଉଛନ୍ତି। ତାପରେ ସେ ପାଣି ପକେଇଲେ। ଏଠି ମାନେ ଜ୍ଞାନ ଦେବା ଲୋକଟି ହେନି ମୁଁ, ତିଆରି କରିବା ଲୋକଟି ହେଲା ମୋ ଶଙ୍ଖା ସିନ୍ଦୁର। ଚାଲନ୍ତୁ, ୟୁପି ପକେଇ ଦେଇକି, ମସଲା ପକେଇ ଦେଇକି ତାକୁ ଖସି ପକେଇଲେ, କଷି ପକେଇଲେ। ଆମର ରେଡ଼ି ହେଇଗଲା ୟୁପି। ଧୂଆଁ ବାହାରୁଛି, ବାସ୍ନା ବି ପ୍ରବଳ ଆସୁଛି। ଉଃ, କି ସୁନ୍ଦର ବାସ୍ନା! ଆମେ ଏବେ ବସିଯିବା ଖାଇବା ନେଇକି। ଦେଖନ୍ତୁ, ନିଜେ ବନେଇକି ନିଜେ ଖାଉଛନ୍ତି। ନିଜେ ନିଜେ କେମିତି ହାତକୁ ଟେକିକି କହୁଛନ୍ତି, ଭଲ ହେଇଛି। ଦି ଛେକା ଖାଇସାରିଲା ପରେ, ମୁଁ କହିଲା ପରେ ହାତ ଟେକିକି କହୁଛନ୍ତି, ଭଲ ହେଇଛି। ତାପରେ ତାଙ୍କ ମାନେ ମୋ ଝିଅ, ସିଏ କେମିତି ଖାଉଛି, ମାନେ ନାକ ବାଟେ ପୁରେଇବ, ପାଟି ବାଟେ।